ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ସୁରଭି ପାଇଁ କ୍ରିଏଟିଭ୍ ରାଇଟିଂ, ଆମ ଲୋକକଳା, ଆମ ଗୌରବ। ପ୍ରତ୍ୟେକ ଜାତିର ପରିଚୟ ତା'ର ସଂସ୍କୃତିରୁ ହୋଇଥାଏ, ଆଉ ସେଇ ଜାତିର ଲୋକକଳା ତା'ର ସଂସ୍କୃତିର ପରିଭାଷାକୁ ଦ୍ୱିଗୁଣିତ କରିଥାଏ। ଯେଉଁଭଳି ଶରୀର ବିନା ପ୍ରାଣର ମୂଲ୍ୟ ନଥାଏ, ସେହିଭଳି ଲୋକକଳା ବିନା ସଂସ୍କୃତିର ମୂଲ୍ୟ କିଛି ନାହିଁ। ଯେଉଁ ଜାତିର ଲୋକକଳା ଯେତେ ଉନ୍ନତ, ସେହି ଜାତି ସେତେ ଉଚ୍ଚ ପ୍ରଶଂସିତ। ପ୍ରତ୍ୟେକ ଜାତିକୁ ତା'ର ଲୋକକଳା ଗୌରବାନ୍ୱିତ କରିଥାଏ। ଲୋକକଳାର ଅର୍ଥ ହେଉଛି କୌଣସି ଅଞ୍ଚଳରେ ଅନେକ ଜାତି ଓ ଜନଜାତିରେ ପିଢ଼ି ପରେ ପିଢ଼ି ଦେଇ ଗଢ଼ି ଆସୁଥିବା ପରମ୍ପରା। ଲୋକକଳାରେ ହିଁ ଲୋକଗୀତ, ଲୋକନୃତ୍ୟ, ଲୋକନାଟକ ରହିଛି, ଯାହା ସେହି ଜାତିର ଗୌରବର କଥା। କାହିଁ କେଉଁ କାଳରୁ ଓଡ଼ିଶାରେ ଲୋକକଳାର ସୃଷ୍ଟି? ଆମ ଓଡ଼ିଆ ଜାତିର ଲୋକଗୀତ ଓ ଲୋକସଙ୍ଗୀତର ରହିଛି ସ୍ୱତନ୍ତ୍ର ପରିଚୟ, କାରଣ ଏହା ବ୍ୟକ୍ତିକୁ ଶାରୀରିକ ଓ ମାନସିକ ଶାନ୍ତି ପ୍ରଦାନ କରିଥାଏ, ଯାହା ବିଶ୍ୱର ଅନ୍ୟ କେଉଁ ଜାତିର ଲୋକ ସଂସ୍କୃତିରେ ନଥାଏ। ଏହା ଆମ ପାଇଁ ମଧ୍ୟ ଏକ ଗୌରବର କଥା। ଅତୀତର ରାଜା ଶାସନ କାଳରୁ ବର୍ତ୍ତମାନର ଗଣତନ୍ତ୍ର ଶାସନ ପର୍ଯ୍ୟନ୍ତ ଆମ ଓଡ଼ିଆ ଜାତିର ପାରମ୍ପରିକ କଳା, ନାଚ, କୁଟୀର ଶିଳ୍ପ ଅନେକ ଗୌରବର ଗାଥା ବହନ କରୁଛି। ସେ କୋଣାର୍କର ବିଶାଳ ଭଗ୍ନାବଶେଷ ହେଉ ବା ପିପିଲିର ଚାନ୍ଦୁଆ କାମ, କଟକର ତାରକସି କାମ ହେଉ ବା ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ, ବିଶ୍ୱ ଦରବାରରେ ଆମ ଜାତିର ଗୌରବ ବୃଦ୍ଧି କରିବାରେ ଲାଗିଛି। କଳିଙ୍ଗରୁ ଉତ୍କଳ ଏବଂ ଉଡ୍ର ଦେଶରୁ ଓଡ଼ିଶା ସବୁ ସମୟରେ ଆମ ଜାତିକୁ ଆମ ଲୋକକଳା ଗୌରବ ପ୍ରଦାନ କରିଆସିଛି। କଳା କ୍ଷେତ୍ରରେ ଅସମ୍ଭବ ସୃଷ୍ଟି, କେତେବେଳେ କଳା ପାହାଡ଼ର ଲୋଲୁପ ଦୃଷ୍ଟି ଆକର୍ଷଣ କରିଛି ତ କେତେବେଳେ ଗୀତଗୋବିନ୍ଦ ପରି ସାହିତ୍ୟର ଅସହ୍ୟ ଅଳଙ୍କାରିକ ସୌନ୍ଦର୍ଯ୍ୟ ବଙ୍ଗୀୟ ଈର୍ଷାର କେନ୍ଦ୍ରବିନ୍ଦୁ ପାଲଟିଛି। ବର୍ତ୍ତମାନ ଆମ ଓଡ଼ିଶାରେ ପ୍ରଚଳିତ ଗୋଟିପୁଅ ନୃତ୍ୟ, ଡାଲଖାଇ, ସମ୍ବଲପୁରୀ, ଛଉ ନୃତ୍ୟ, ଘୋଡ଼ା ନାଚ, ଚକୁଳିଆ ପଣ୍ଡା ପ୍ରଭୃତି ଅନେକ ଲୋକକଳା, ଯାହା ଓଡ଼ିଶା ଜାତିକୁ ବିଶ୍ୱ ଦରବାରରେ ଖୁବ୍ ପରିଚିତ କରିଛି। ଏହିଭଳି ଲୋକକଳା ଆମ ପାଇଁ ଗୌରବ। ତ ପିଲାମାନେ, ତୁମମାନଙ୍କ ପାଇଁ ପ୍ରସ୍ତୁତ ଏଇ କ୍ରିଏଟିଭ୍ ରାଇଟିଂଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବା ସହିତ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।